ଛାତ୍ର କଂଗ୍ରେସ କେବଳ ନୁହେଁ ସମଗ୍ର ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତ ଲୋକ ସମସ୍ତ ନାଗରିକର ଆନ୍ଦୋଳନ କରିବାର ଅଧିକାର ଅଛି ସମ୍ଭିଧାନ ସେଥିପାଇଁ ବ୍ୟବସ୍ଥା କରିଛି ଏବଂ ଜଣେ ଭିକ୍ଟିମ୍ ତା'ର ଅଭିଯୋଗ ସିଏ ଏକୁଟିଆ ବି ଜଣାଇ ପାରିବ ଏବଂ କିଛି ସହଯୋଗୀଙ୍କୁ ନେଇକି ସେ ତାର ଆନ୍ଦୋଳନ ମାଧ୍ୟମରେ ବି ଜଣାଇ ପାରିବ ଛାତ୍ର କଂଗ୍ରେସ ଏ ସରି ଛାତ୍ର କଂଗ୍ରେସର ଯେଉଁ ଆନ୍ଦୋଳନ ହେଲା ସେ ଆନ୍ଦୋଳନ ଏବାଟରେ ବି ଯାଇନଥାନ୍ତା ଯଦି ଇଏ ରାଜ୍ୟ ସରକାର ଭୟଭୀତ ହୋଇକି ଯଦି ରାଜ୍ୟ ପାଇଁ ସବୁଦିନ ପାଇଁ ଯଦି ଛାତ୍ର ସଂସଦର ନିର୍ବାଚନକୁ ବାତିଲ କରିନଥାନ୍ତେ ବା ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟାକୁ ଯଦି ସମ୍ପୂର୍ଣ୍ଣ ବନ୍ଦ କରିନଥାନ୍ତେ হুয়ে ছাত্র নেতা মানে যে ছাত্র সংসদ ব্যবস্থায় নির্বাচিত হয়েছেন সে যাই সরকার জনাই পে যে আপনার জনে বিজু জনতা দলর জন জেলা পরিষদ সভ্য সে আত্মহত্যা করুচি আত্মহত্যা করি যেমন সুইসাইডিয়াল নোট লেখা যায় তা মোবাইল সে কথা জনাইছি ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣେ ତା'ର ବନ୍ଧୁ ସିଏ ମଧ୍ୟ ଏଭିଡେନ୍ସ ଦେଉଛି ଜଣେ ସାମ୍ବାଦିକ ଆଉ ସିଏ ମଧ୍ୟ ଏଭିଡେନ୍ସ ଦେଉଛନ୍ତି ଯେ କିଭଳି ଭାବରେ ସେ ମୃତ୍ୟୁ ପୂର୍ବରୁ କିଭଳି ଭାବରେ ବାରମ୍ବାର ସେ ତାଙ୍କୁ କହିଛନ୍ତି ଯେ ମୋତେ ଏଇଭଳି ଭାବରେ ଅତ୍ୟାଚାର କରାଯାଉଛି ମନ୍ତ୍ରୀଙ୍କର ଧମକା ଆସୁଛି ମନ୍ତ୍ରୀ ଏଇଭଳି ଭାବରେ କରିଛନ୍ତି ତା ପରିବାର ପ୍ରତି ଅତ୍ୟାଚାର ହେଉଛି ଏସବୁ ଘଟଣାକୁ କହିଲା ପରେ ଜାଣିଲା ପରେ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ନିଷ୍ପତ୍ତି କଲେ ଦୀର୍ଘଦିନ ଗଲା ଇନକ୍ୱାରୀ କଲେ ନାହିଁ ଯିଏ ଦୋଷୀ ତାକୁ ମଧ୍ୟ ତାଙ୍କ କଷ୍ଟଟି ଭିତରକୁ ଆଣିଲେ ନାହିଁ କି ତାକୁ ସିଏ ତା ସମ୍ପର୍କରେ ଆଲୋଚନା ମଧ୍ୟ ହେଲା ନାହିଁ ସେତେବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ କଂଗ୍ରେସ ଦଳ ତରଫରୁ ସେଠି ସ୍ଥାନୀୟ କଂଗ୍ରେସ ଯେଉଁଠି ନିମାପଡ଼ାରେ ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି ସେମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି କୁଶ ପୁତଳିକା ଦାହା କରିଛନ୍ତି ଜିଲ୍ଲାପାଳଙ୍କୁ ଜଣେଇଛନ୍ତି ସମସ୍ତଙ୍କୁ ଜଣାଇଲା ପରେ ଯେତେବେଳେ କିଛି ସମ୍ଭବ ନ ହେଲା ସେତେବେଳେ ଛାତ୍ର କଂଗ୍ରେସ କହିଲା ଯେ ଆମେ ସିଧାସଳଖ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଯେତେବେଳେ ଯିବା କଥା ହେଲା ସେତେବେଳେ ପୋଲିସ ଛାଉଣି କରିଦିଆଗଲା ଗତ ଅଣତିରିଶ ତାରିଖରେ ପୋଲିସ ଛାଉଣି କରିଦିଆଯାଇକି ଛାତ୍ର କଂଗ୍ରେସକୁ ରୋକି ଦିଆଗଲା ସେମାନେ ଯାଇପାରିବେନି ଏବଂ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେମିତି ଗୃହ ବିଭାଗଟା ଅଚଳ ହୋଇଯାଇଛି ଏ ଘଟଣା ପାଇଁ ନିମାପଡ଼ାର ଏ ଘଟଣା ପାଇଁ ଗୃହ ବିଭାଗଟା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି ତେଣୁ ଏ ଅଚଳ ଅବସ୍ଥାକୁ ଦେଖିକି ନ୍ୟାୟ ଦାବି କରିବା ପାଇଁ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମୁହାଁହୁଥିଲାବେଳେ ତାଙ୍କୁ ପ୍ରତିରୋଧ କରାଗଲା ପରବର୍ତ୍ତୀ ଅବସ୍ଥାରେ ଛାତ୍ରମାନେ ଗୃହରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଆମ ରାଜ୍ୟରେ ତୁଣୀକାନ୍ତ ତୁଷାରିକାନ୍ତ ତୁଷାରକାନ୍ତ ବେହେରା ସେ ତୁଷାରିକାନ୍ତ ବେହେରାଙ୍କ ବାସଭବନ ଆଡ଼କୁ ପିଲାମାନେ ଗଲେ ଏବଂ ପିଲାମାନେ ଗଲାବେଳେ ତାକୁ ପୁଲିସ୍ ପ୍ରତିରୋଧ କଲା ପ୍ରତିରୋଧ କଲାବେଳେ ଏଇଟା ଗୋଟେ ନୂଆ ଘଟଣା ନୁହେଁ ଆମର ଚାଳିଶ ପଇଁଚାଳିଶ ବର୍ଷ ରାଜନୀତି ଭିତରେ ଆମେ ଦେଖିଛୁ ଯେତେବେଳେ ପ୍ରତିରୋଧ ପୁଲିସ୍ କରେ ସେତେବେଳେ ଧସ୍ତାଧସ୍ତି ହୁଏ ଠେଲାପଲା ହୁଏ ଠେଲାପୋଲା ମନ୍ତ୍ରୀଙ୍କ ସହିତ ହେଇନି ମନ୍ତ୍ରୀ କିଏ ଦେଖି ନାହାନ୍ତି पोलिस सहित हला, धस्ताधस्ती ठेलाफेला हला, स्लोगान मंद हला, की किंवा गोष्ट टमाटो मारिथ किंवा गेले कण करदे जो होईल त्यावर एकदम शाणित अस्त्र जे सरकार ठीक द्ड दही भर सरकार निष्पत्ती जे तिनश सात दफा जोटा आटेम टू मर्डर दफा छात्र कंग्रेस ଛାତ୍ରମାନଙ୍କ ଉପରେ ଲଗାଇଛନ୍ତି ଛାତ୍ର କଂଗ୍ରେସର ଛାତ୍ରମାନଙ୍କ ଉପରେ ତିନିଶହ ସାତ ଦଫା ସଙ୍ଗୀନ ଦଫା ଛାତ୍ରମାନଙ୍କ ବିରୁଦ୍ଧରେ ଲଗାଇବା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯାହାଫଳରେ ଆଉ କୌଣସି ଭାବରେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି କରିପାରିବେନି ମହିଳାମାନେ ଯେଉଁ ଆନ୍ଦୋଳନ କରିଛନ୍ତି କରିପାରିବେନି ରାଜନୈତିକ ଦଳମାନେ ଯେଉଁ ଆନ୍ଦୋଳନ କରୁଛନ୍ତି କରିପାରିବେନି ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୋର କହିବା କଥା ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଠିକଣା ବାଟରେ ବୁଝନ୍ତୁ ଏବଂ ଆଲୋଚନା କରନ୍ତୁ ଛାତ୍ରମାନେ ଯେଉଁ ଆନ୍ଦୋଳନ କରିଛନ୍ତି ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ କରିବାର ଯେଉଁ ତରିକା ବା ନିଷ୍ପତ୍ତି କେବେ ଛାତ୍ରମାନେ ଭୁଲ ରାସ୍ତାରେ ଯାଇନାହାନ୍ତି ଏବଂ ଆନ୍ଦୋଳନ କଲାବେଳେ ଯାହା ହୁଏ ସେଭଳି ପରିସ୍ଥିତି ହେଇଛି ଏବଂ ତାଙ୍କୁ ତିନିଶହ ସାତ ଦଫାରେ ତାଙ୍କୁ ସଙ୍ଗୀତ ଦଫା ତାଙ୍କ ବିରୁଦ୍ଧରେ ନ ଲଗାଇ ତାଙ୍କୁ କିଭଳି ଭାବରେ ଘଟଣାର ସମାଧାନ ହୋଇପାରିବ ବା ଯେଉଁ ଯିଏ ଆତ୍ମହତ୍ୟା କରିଛନ୍ତି ବିଜେଡ଼ିର ଜଣେ ଜିଲ୍ଲା ପରିଷଦ ସଭ୍ୟ ସେ ଜିଲ୍ଲା ପରିଷଦ ସଭ୍ୟଙ୍କର ପରିବାର ଯାହା କହୁଛନ୍ତି ତାଙ୍କର ବନ୍ଧୁ ଯାହା କହୁଛନ୍ତି ତାଙ୍କ ମୋବାଇଲ ଯାହା କହୁଛନ୍ତି ତାକୁ ହିସାବକୁ ନେଇ ଯିଏ ଏଥିରେ ସମ୍ପୃକ୍ତ ସିଏ ମାନ୍ୟବର ମନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଛାତ୍ରମାନଙ୍କୁ ଯଦି ଏଭଳି ଭୟଭୀତ କରି ସଙ୍ଗୀନ ଦଫା ଲଗାଇ ତିନିଶହ ସାତ ଦଫା ଲଗାଇ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ବାଧ୍ୟ ହେବ କଂଗ୍ରେସ ଦଳ ରାଜରାସ୍ତାକୁ ଯିବା ପାଇଁ